ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଗଲା ତାର ଇଏ କ୍ୱେଶ୍ଚିନ୍ ଥିଲା ଗ୍ରୁପ୍ ବି ତିନିର ଏର କାଲକୁଲେଟ୍ ଦ ମାସ୍ ଅଫ୍ ଏନ୍ଓଏଚ୍ ରିକ୍ୱାର୍ଡ଼ ଟୁ ପ୍ରିପେୟାର ଟୁ ଲିଟର ଅଫ୍ 1.02 n/10 ସଲ୍ୟୁସନ୍ 2 ଲିଟରର 1.02 n/10 ନର୍ମାଲିଟି ସଲ୍ୟୁସନ୍ ତିଆରି କରିବା ପାଇଁ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ କେତେ ଗ୍ରାମ ଦରକାର ବା କେତେ ଏମାଉଣ୍ଟର ଦରକାର ମାନେ ସିଏ ମାଗୁଛି ମାସ୍ ମାଗୁଛି ଓଜନ ମାଗୁଛି ବା ୱେଟ୍ ମାଗୁଛି କେତେ ମାଗୁଛି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ କେତେ ତୁମକୁ ଦରକାର ଏତିକି ନର୍ମାଲିଟିର ଗୋଟେ ସଲ୍ୟୁସନ୍ ତିଆରି କରିବା ପାଇଁ ତ ଆକ୍ଚୁଆଲି ନର୍ମାଲିଟି ଦେଇଦେଇଛି 1.02 n/10 ଆଣ୍ଡ ସିଏ ମାଗିଛି ମାସ୍ ଅଫ୍ ଏନ୍ଓଏଚ୍ ନର୍ମାଲିଟିର ଯେଉଁ ଫର୍ମୁଲା ଥାଏ ୱେଟ୍ ଅଫ୍ ସଲ୍ୟୁଟ୍ ଇନ୍ ଗ୍ରାମ୍ ବାଇ ଇକ୍ୱିଭାଲେଣ୍ଟ ମାସ୍ ଇଣ୍ଟୁ ଭଲ୍ୟୁମ୍ ଇନ୍ ଲିଟର ତ ଏଠି ନର୍ମାଲିଟିର ଭାଲ୍ୟୁ ପକାଇଦେବ କେତେ ପକାଇବ 1.02 n/10 ଇଜ୍ ଇକ୍ୱାଲ୍ ଟୁ ୱେଟ୍ ଅଫ୍ ସଲ୍ୟୁଟ୍ ଇନ୍ ଗ୍ରାମ୍ ଏ ହିଁ ଆମକୁ ଦରକାର ୱେଟ୍ ଅଫ୍ ସଲ୍ୟୁଟ୍ ଇନ୍ ଗ୍ରାମ୍ ଯେଉଁଟାକୁ ମୁଁ WS କରିଦେଲି ୱେଟ୍ ଅଫ୍ ସଲ୍ୟୁଟ୍ ଇନ୍ ଗ୍ରାମ୍ ଆଣ୍ଡ ଇକ୍ୱିଭାଲେଣ୍ଟ ୱେଟ୍ EWT ଇଣ୍ଟୁ ଭଲ୍ୟୁମ୍ ଇନ୍ ଲିଟର କେତେ ଲିଟର ଏଠି ଦେଇ ଦେଖ 2 ଲିଟର କହିଛି ଏଠି 2 ପକାଇଦେବ କ୍ଲିଅର ଆଣ୍ଡ ଇକ୍ୱିଭାଲେଣ୍ଟ ୱେଟ୍ ତୁମକୁ କେମିତି ବାହାର କରିବାର ତାର ଫର୍ମୁଲା ଏଠି ଦେଖ ଇକ୍ୱିଭାଲେଣ୍ଟ ୱେଟ୍ ଇଜ୍ ଇକ୍ୱାଲ୍ ଟୁ EWT ଇକ୍ୱିଭାଲେଣ୍ଟ ୱେଟ୍ ଇଜ୍ ଇକ୍ୱାଲ୍ ଟୁ ମୋଲାର ମାସ୍ ବାଇ ଏନ୍ ମୋଲାର ମାସ୍ କେତେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼ର କେମିତି ବାହାର କରାହେବ ସୋଡ଼ିୟମ୍ର ମୋଲାର ମାସ୍ ବା ମଲିକୁଲାର ମାସ୍ 23 ଅକ୍ସିଜେନ୍ର ମୋଲାର ମାସ୍ ବା ମଲିକୁଲାର ମାସ୍ 16 ଆଣ୍ଡ ହାଇଡ୍ରୋଜେନ୍ ରେଟ୍ 1 ଟୋଟାଲି ମିଶିଲେ କେତେ ହେବ 40 ହେବ ତାପରେ ସେ କହିଥିଲା ବାଇ ଏନ୍ ଏନ୍ର ଅର୍ଥ ହେଉଛି ନମ୍ବର ଅଫ୍ ଏଚ୍ ପ୍ଲସ୍ ଆୟନ୍ ବା ଓଏଚ୍ ମାଇନସ୍ ଏନ୍ ଓ ଏଚ୍ ଯଦି ଏକ୍ୱେସ୍ ସଲ୍ୟୁସନ୍ରେ ଯଦି ଆମେ ପକାଇବା ତାହେଲେ ଏନ୍ ଓ ଏଚ୍ ବ୍ରେକ୍ ଡାଉନ୍ ହୋଇକରି ଭାଙ୍ଗିକିରି ଏନ୍ ଏ ପ୍ଲସ୍ ଓ ଏଚ୍ ମାଇନସ୍ ଆୟନ୍ ଦେବ ତ କେତେଟା ଓ ଏଚ୍ ମାଇନସ୍ ଆୟନ୍ ଦେଲା ଗୋଟେ ଓ ଏଚ୍ ମାଇନସ୍ ଆୟନ୍ ଦେଲା ତା ମାନେ ଏଠି ଲେଖିବ 1 40/1 ଇଜ୍ ଇକ୍ୱାଲ୍ ଟୁ 40 ଇକ୍ୱିଭାଲେଣ୍ଟ ୱେଟ୍ କେତେ ଆସିଲା 40 ଆସିଲା ତ 1.02 n/10 ଇଜ୍ ଇକ୍ୱାଲ୍ ଟୁ ୱେଟ୍ ଇନ୍ ଗ୍ରାମ୍ ସଲିଡ୍ ଇକ୍ୱିଭାଲେଣ୍ଟ ୱେଟ୍ 40 ଇଣ୍ଟୁ ଏଠି କେତେ କରିବ 2 କରିବ ତ ଆମକୁ ଦରକାର ଇଏ ଦରକାର ତ ଏଇଟା କ'ଣ କରିବ ଦେଖ n/10 ଅର୍ଥ ନର୍ମାଲିଟି n/1.02 n/10 କିନ୍ କରିବ ଏଇଟା ୱେଟ୍ ସଲିଡ୍ ଏଠିକି ଆଣିଦେବ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ WS ଏଇଠି ପଳାଇବ ଆଣ୍ଡ ଇଏ ପୁରା ଏପଟୁ ପଳାଇବ 1.02 ଏଠି n/10/10 ଲେଖିଦେବ ଇଣ୍ଟୁ 40 ଇଣ୍ଟୁ 2 ହେଲା ଏଠି ଏନ୍ ଲେଖିବା ଦରକାର ନାହିଁ 1.02/10 କରିଦିଅ କାରଣ ନର୍ମାଲିଟି ସିଏ ଦେଇଦେଇଛି ଏଇଟା ହିଁ ନର୍ମାଲିଟି ତ 1.02/10 କରିବ ତ କେତେ କଲେ 10 ଚଉକ 40 କ୍ଲିଅର ତ 4 ଦୁଣ କେତେ ହେବ 8 8 1 8 ଆଣ୍ଡ 8 16 8.16 ଗ୍ରାମ ୟାର ଆନ୍ସର ଆସିବ 8.16 ଗ୍ରାମ ଯିଏ ଲେଖିଥିବ ତ ଠିକ୍ ହେବ ଥ୍ୟାଙ୍କସ୍